ନମସ୍କାର, ମୁଁ ପ୍ରଦୀପ ସ୍ୱାଗତ କରୁଛି ଆମ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ଅଲରାଉଣ୍ଡର ଟିଭି ଓଡ଼ିଆ। ତ ପିଲାମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଗପଟିଏ ନେଇ ଆସିଛି। ତେଣୁ ଡେରି ନକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ଯେଉଁ ସୁନ୍ଦର ଗପ ଅପଲୋଡ଼ କରିବୁ, ତାହା ଆପଣଙ୍କ ନୋଟିଫିକେସନ୍ ଖୁବ୍ ଶୀଘ୍ର ମିଳିଯିବ। ତେଣୁ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ବିଲୁଆ ବୁଦ୍ଧି ଶିଖିଲା। ଜଙ୍ଗଲ ଭିତରେ ଗୋଟିଏ ଛୋଟିଆ ପୋଖରୀଟିଏ ଥାଏ ଆଉ ସେହି ପୋଖରୀକୁ ଜଙ୍ଗଲର ଅନେକ ପଶୁପକ୍ଷୀମାନେ ପାଣି ପିଇବାକୁ ଆସନ୍ତି। ଠିକ୍ ସେହି ପୋଖରୀ ପାଖରେ ଥାଏ ଗୋଟିଏ ଝଙ୍କାଳିଆ ବରଗଛଟିଏ। ସେହି ଗଛଉଆଡ଼ରେ ବିଲୁଆଟିଏ ଥାଏ। ବିଲୁଆଟି ଭାରି ଅଳସୁଆ। ନିଜେ କିଛି ଶିକାର ନ କରି ଅନ୍ୟଙ୍କର ବଳକା ଶିକାର ଖାଇବାରେ ତାର ଅଭ୍ୟାସ ହୋଇଯାଇଥିଲା। ତେଣୁ ସେ ଦିନ ରାତି କିଛି କାମ ନ କରି ପର ଭାତକୁ ଚାହିଁ ବସୁଥିଲା। ବିଲୁଆ ସେହି ଗଛ ମୂଳରେ ଥାଇ ପଶୁପକ୍ଷୀମାନଙ୍କୁ ପାଣି ପିଇବାର ଦେଖେ। ମନେ ଭାବେ, ଏଇ ସମୟରେ ବାଘ ଆସନ୍ତା କି, ଭାରି ଭଲ ହୁଅନ୍ତା। ଏହି ଡଉଲ ଡାଉଲ ହରିଣ ଏବଂ ଠେକୁଆକୁ ନିଶ୍ଚିନ୍ତ ମାରି ଖାଆନ୍ତା। ବିଲୁଆଟି ଏମିତି ଭାବିବାର କାରଣ ହେଉଛି, ଯଦି ବାଘ ସେମାନଙ୍କୁ ମାରି ଖାଏ, ତେବେ ଶେଷକୁ ତା ପାଇଁ ବି କିଛି ମାଂସ ଛାଡ଼ିକି ଯିବ ଆଉ ସେ ଛାଡ଼ ଛୁଡ଼ା ମାଂସରେ ବିଲୁଆ ତା ପେଟ ପୂଜା କରନ୍ତା। ହେଲେ ବିଲୁଆଟି ସେଠି ଅନେକ ଦିନ ଅପେକ୍ଷା କଲା, କିନ୍ତୁ ବାଘର ଦେଖା ଦର୍ଶନ ମିଳିଲା ନାହିଁ। ବିଲୁଆଟି ମନେ ମନେ ଭାବିଲା, ବୋଧେ ମହାବଳ ବାଘ ଏ ପୋଖରୀ ବିଷୟରେ କିମ୍ବା ଏଠାକୁ ଆସୁଥିବା ପଶୁପକ୍ଷୀଙ୍କ ବିଷୟରେ ଜାଣିନାହିଁ। ତେଣୁ ସେ ସେଇଦିନ ବାଘକୁ ଡାକିବାକୁ ଜଙ୍ଗଲ ଭିତରକୁ ଗଲା। ଜଙ୍ଗଲ ଭିତରେ ସେ ଏମିତି ଅନେକ ବାଟ ଅତିକ୍ରମ କରି ଚାଲିଗଲା। ଏମିତି ବାଟରେ ଯାଉ ଯାଉ ଶେଷରେ ପାହାଡ଼ି ଗୁମ୍ଫା ଭିତରେ ରହୁଥାଏ ମହାବଳ ବାଘ, ସେଠାରେ ସେ ପହଞ୍ଚିଲା। ବିଲୁଆ ଗୁମ୍ଫା ଭିତରକୁ ଯାଇ ମୁଣ୍ଡିଆଟି ମାରିଲା। ବାଘ ପଚାରିଲା, "କ'ଣ ହେଇଛି ତୋର?" ବିଲୁଆ କହିଲା, "ମହାରାଜ, ମୁଁ ଆପଣଙ୍କୁ ଗୋଟିଏ ଖୁସି ଖବର ଦେବାକୁ ଆସିଛି। ଯଦି ଆପଣ ଆଜ୍ଞା ଦେବେ, ତାହେଲେ କହିବି।" ବାଘ କହିଲା, "ହଉ କହ, କ'ଣ ଖୁସି ଖବର ଅଛି କହ।" ବିଲୁଆ କହିଲା, "ମହାରାଜ, ବୋଧେ ଆପଣ ଜାଣିନାହାନ୍ତି, ଜଙ୍ଗଲରେ ପୂର୍ବ ଭାଗରେ ଗୋଟିଏ ପୋଖରୀଟିଏ ଅଛି। ସେହି ପୋଖରୀକୁ ପ୍ରତ୍ୟେକ ଦିନ ଅନେକ ଜୀବଜନ୍ତୁ ପାଣି ପିଇବାକୁ ଆସିଥାନ୍ତି। ଯଦି ଆପଣ ସେଠାକୁ ଯିବେ, ତେବେ ମନ ଇଚ୍ଛା ପେଟ ପୂରାଇ କଅଁଳିଆ ମାଂସ ଖାଇବେ।" ବିଲୁଆଠୁ ଏତକ ଶୁଣି ବାଘ ଏପଟେ ଖୁସିରେ ପାଗଳ ହୋଇଗଲା। ବିଲୁଆକୁ କହିଲା, "ତେବେ ଠିକ୍ ଅଛି, ମୋତେ ସେ ପୋଖରୀ ପାଖକୁ ନେଇ ଚାଲ, ମୁଁ ତୁମ ସାଥିରେ ଯିବି।" ତାପରେ ବିଲୁଆ ଓ ବାଘ ଉଭୟ ସେ ପୋଖରୀ ପାଖକୁ ଗଲେ ଏବଂ ପୋଖରୀ ପାଖରେ ପହଞ୍ଚିଲେ। ଦେଖିଲେ, ସୁନସାନ ହୋଇ ପୋଖରୀଟି ଅଛି। ତେଣୁ ସେ ସେଠାରେ ରହିଲେ। ବିଲୁଆ କହିଲା, "ମହାରାଜ, ଆପଣ ଏ ଗଛ ପଛରେ ଲୁଚି ଯାଆନ୍ତୁ। ଦେଖିବେ କେତେ ଜୀବଜନ୍ତୁ ଆସୁଛନ୍ତି। ତାପରେ ଆପଣଙ୍କ ଯାହା ଇଚ୍ଛା ମନ ଭରି ଖାଇବେ।" ଠିକ୍ ସେହି ଦିନଠାରୁ ବାଘ ସେହି ଗଛ ଆଢ଼ୁଆଳରେ ରହି ଲୁଚି ରହିଲା। ନିଜ ପସନ୍ଦର ଶିକାର ଆସିଲେ ସେ ତାକୁ ମାରି ଖାଏ। ଖାଇସାରିବା ପରେ ଯାହା ବଳି ପଡ଼େ, ତାକୁ ବିଲୁଆ ମନ ଖୁସିରେ ଖାଏ। ଏମିତି କିଛି ଦିନ ଚାଲିଲା। ଅନେକ ଜୀବଜନ୍ତୁ ପାଣି ପିଇବାକୁ ଆସି ବାଘ ହାବୁଡ଼ରେ ପଡ଼ି ମରିଲେ। ଧୀରେ ଧୀରେ ଏହି କଥା ଜଙ୍ଗଲ ସାରା ପ୍ରଚାରିତ ହେଲା ଏବଂ କଥାଟି ଚାରିଆଡ଼େ ବ୍ୟାପିଗଲା। ତାପରେ ସେ ପୋଖରୀ କୂଳକୁ ଆଉ କେହି ପାଣି ପିଇବାକୁ ଆସିଲେ ନାହିଁ। ସମସ୍ତେ ଭୟରେ ଲୁଚି ରହିଲେ। ବାଘ ଏପଟେ ଅପେକ୍ଷା କରି କରି ପୁଣି ଜଙ୍ଗଲ ଭିତରକୁ ଚାଲିଗଲା। ହେଲେ ଏପଟେ ବିଲୁଆର ବସି ଖାଇବାର ବାଟ ସବୁଦିନ ପାଇଁ ବନ୍ଦ ହୋଇଗଲା। ଏଥର ବିଲୁଆର ଚେତା ପଶିଲା। କେତେ ଦିନ ଆଉ ଅନ୍ୟ ଉପରୁ ନିର୍ଭର କରି ଚଳିବ? ତେଣୁ ସେ ଭାବିଲା, ନିଜେ ମୋତେ କିଛି ହିଁ କରିବାକୁ ପଡ଼ିବ। ସେହିଦିନଠାରୁ ବିଲୁଆ ତା ସକ୍ଷମ ମୁତାବକ ଶିକାର କରି ଖାଇଲା।